ଏବେ ଇଭିନିଂରେ ମୁଁ ଖାଉଥିଲି, ଖାଇସାରିଲା ପରେ ଏମାନେ ସବୁ ଆସିଗଲେ, ବହୁତ ଗ୍ରୁପ୍ ଆସିଗଲେ। ଦେଖଉଛି ଆଇ ଚାହିଁ ଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହାଇ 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 ହାଇ। ହଁ ବିସ୍କୁଟ୍ ଦେଲି, ମୁଁ ଦେଲି ଖାଇବା ପାଇଁ। ଆଉ ଇଏ ଆମର ନା ନା ସେ ହାତ ମାରିବା ପାଇଁ ଦେଉନି, ହାତ ମାରିବା ପାଇଁ ଦେଉନି। ଭିଡ଼ିଓ ଆରମ୍ଭ ହେଇଗଲା। ହ୍ୟାଲୋ, ଏପଟେ ଯା, ଏପଟେ ଏପଟେ ଏମିତି କର, ଏମିତି କର, କର ଟିକେ। ହାଁ କରିବୁନି? ହାଁ ଏଇ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଗୁଡ଼୍ ଇଭିନିଂ। ଆଜି ଆମ ଗହଣରେ ଅଛନ୍ତି ବହୁତ ସାରା। ଦେଖ, ଏଇ କୁଆଡ଼େ ଗଲ? ଆସ ଆସ ଆସ, ଏଇ ଆୟ ଆୟ, ପୁରା ପାଖରୁ ରହ ରହ, ଏଠି ଦଉଛି ଦଉଛି ରହ। ନା ଖାଉଛନ୍ତି ସବୁ। ଆଉ ଖାଇବ? ଆଉ ଖାଇବ? ର ଦଉଛି। ଏଇ ଏଇ ନେ ଧର ଗୋଟେ। ହେଲା ର ର। ଏଇ ନାଇଁ ନାଇଁ, ମାଡ଼ ମାରନି।